ସାଇରୂପୀ ମହାନ୍ତି ଏବଂ ଶ୍ରେୟା ମହାପାତ୍ର ଉଭୟ 12 ବର୍ଷରୁ କମ୍ ଟେନିସ୍ର ଡବଲ୍ସ ପ୍ରତିଯୋଗିତାରେ ହାସଲ କରିଛନ୍ତି ଏମାନେ ଅନେକ ସଫଳତା। ଏହି ବୟସ ବର୍ଗରେ ଉଭୟ ଡବଲ୍ସରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଜିତିଛନ୍ତି ଅନେକ ପ୍ରତିଯୋଗିତା। ଏହା ବ୍ୟତୀତ CS7ର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ଆଗକୁ ଉଭୟ ପରିଶ୍ରମ ଜାରି ରଖିବା ସହିତ ITF ଶ୍ରେଷ୍ଠ ପ୍ରଦର୍ଶନ ଏବଂ ଗ୍ରାଣ୍ଡସ୍ଲାମ୍ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ମୋ ଡବଲ୍ସ ପାର୍ଟନର ହେଲା ଶ୍ରେୟା ମହାପାତ୍ର। ମୁଁ ଏବେ CS3 ଗୋଟେ ଜିତିଛି Under-12 KT ଗ୍ଲୋବାଲରେ। ମୋର ଜୀବନରେ ଏଣ୍ଡ ମୁଁ ITF ଖେଳିବି ଆଉ ୱାର୍ଲଡ Number-1 ହେବି ଆଉ ମୋତେ 20 ଆଟଲିଷ୍ଟ ଗ୍ରାଣ୍ଡସ୍ଲାମ୍ସ ଜିତିବି। ମୁଁ ହାଇଦ୍ରାବାଦ, ଗୁଆହାଟି, ଓଡ଼ିଶା ଆଉ ନଏଡ଼ାରେ ଖେଳିଛି। ମୋର ପରିବାର ମୋତେ ବହୁତ ସାହାଯ୍ୟ କରନ୍ତି ଆଉ ମୋର କୋଚ୍ ବି ମୋତେ ଦିନରାତି ମୋ ପଛରେ ଲାଗିଥାନ୍ତି ଆଉ ମୋତେ ବହୁତ ହେଲ୍ପ କରନ୍ତି ବି। ଖୁବ୍ କମ୍ ବର୍ଷ ବୟସରୁ ଟେନିସ୍ ଖେଳିବା ଆରମ୍ଭ କରିଥିଲେ ସାଇରୂପୀ ଏବଂ ଶ୍ରେୟା। କୋଚ୍ ଫରାନ ଅଲିଙ୍କ ତତ୍ତ୍ୱାବଧାନରେ ଉଭୟ ଏବେ ଟେନିସ୍ର ପ୍ରଶିକ୍ଷଣ ଜାରି ରଖିଛନ୍ତି। ଉଭୟ ତାଙ୍କ ଏକାଡେମୀକୁ ଆସିବା ପରେ ତାଙ୍କ ଖେଳରେ ବହୁ ସୁଧାର ଆସିଥିବା ସେମାନେ କହିଛନ୍ତି। ଏହା ସହିତ ଉଭୟଙ୍କ ବୟସ ବହୁତ କମ୍ ଏବଂ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏତେ କମ୍ ବର୍ଷ ବୟସରୁ ଉଭୟ ପରିଶ୍ରମ ଜାରି ରଖିଛନ୍ତି ବୋଲି ମତ ପ୍ରକାଶ ପାଇଛି। Under-12 ଖେଳୁଛନ୍ତି। ଦେଭ୍ ଜଷ୍ଟ କମିଂ ଅପ୍ ଟୁ ନ୍ୟାସନାଲ୍ ଲେଭେଲ୍। ଷ୍ଟିଲ୍ ଇଜ୍ ଅ ଲଙ୍ଗ୍ ୱେ ଟୁ ସେ ଆବାଉଟ୍ ଗ୍ରାଣ୍ଡସ୍ଲାମ୍, ବଟ୍ ଆମେ ଏମ୍ କରୁଛୁ କି ଆଟ୍ଲିଷ୍ଟ ନ୍ୟାସନାଲ୍ ସେ Top-20 ଭିତରେ ଆସନ୍ତୁ ଆଣ୍ଡ Top-10 ଭିତରେ। ଦେନ୍ ଆଫ୍ଟର୍ ଦ୍ୟାଟ୍ ଆମେ କିଛି ଗୋଟେ ଲକ୍ଷ୍ୟ ରଖିପାରିବୁ। ଦେ ୱାର୍କିଂ ହାର୍ଡ଼, ପ୍ରିଟି ହାର୍ଡ଼, ଦେ ପୁଟିଂ ଆଟ୍ଲିଷ୍ଟ 3-4 hours ଅଫ୍ ଟେନିସ୍ ଏଭ୍ରି ଡେ। ପଜିଟିଭ୍ ଅଛି ଆଉ ସି ନଥିଙ୍ଗ୍ କମ୍ସ ୱିଦାଉଟ୍ ହାର୍ଡ଼ ୱାର୍କ। ସୋ ପିଲା ପରିଶ୍ରମ କରିଛନ୍ତି, ଆମ୍ ଭେରି ପଜିଟିଭ୍ କି ରେଜଲ୍ଟ ଆସିବ। AITA ର 12 ବର୍ଷରୁ କମ୍ ବିଭିନ୍ନ ପ୍ରତିଯୋଗିତାରେ ଚମକୁଛନ୍ତି ସାଇରୂପୀ ଏବଂ ଶ୍ରେୟା। ଆଗକୁ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିଲେ ସେମାନଙ୍କୁ ଲକ୍ଷ୍ୟପଥରେ ପହଞ୍ଚାଇବାରେ ସହାୟକ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଏବଂ ଅଜୟଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।